ବାଲିରୁ ଏଭଳି ଚମତ୍କାର ଭାବରେ ଜୀବନ୍ତ ଗୋଟେ ସାଧାରଣ ଆମର ଯାହା ଜାଣିଛୁ ଓଡ଼ିଶାର ଇତିହାସ, ଭାରତର ଇତିହାସ, ଭାରତୀୟ ସଂସ୍କୃତି ପରମ୍ପରାର ଗୋଟେ ସାମଗ୍ରିକ ସ୍ୱରୂପ ଜୀବନ୍ତ ଭାବରେ ତୋଳିଦେବା ବଡ଼ ବିସ୍ମୟକର ଗୋଟେ ପ୍ରତିଭାର ଅଧିକାରୀ ସେ, ତେଣୁ କରିପାରିଛନ୍ତି। ଆମେ ବହୁତ ଆନନ୍ଦିତ ଯେ ଆମର ଏଠି ଏ ଅଞ୍ଚଳରେ ବିଶେଷତଃ ବାଲୁକା ଶିଳ୍ପର ଏତେ ବେଶୀ ପ୍ରସାର ନଥିଲା ଆଗେ, ଇଏ ତାର ଅଗ୍ରଣୀ। ଏବଂ ଯଦି ହୁଏତ ସେ ଅନ୍ୟ ଅଞ୍ଚଳରେ ଜନ୍ମ ହୋଇଥାନ୍ତେ ତାଙ୍କ ପ୍ରତିଭା ଆହୁରି ବିଶାଳ ସ୍ତରରେ ପ୍ରସାରିତ ହୋଇପାରିଥାନ୍ତା। ଯେମିତି ସୁଦର୍ଶନ ପଟ୍ଟନାୟକଙ୍କର ହେଲା, ସୁଦର୍ଶନ ପଟ୍ଟନାୟକଙ୍କର ବି ପ୍ରତିଭା ଅଛି, କିନ୍ତୁ ଶ୍ରୀକ୍ଷେତ୍ରର ମହିମା ଗୋଟେ ରହିଛି, ତା ଫଳରେ ସେ ସମଗ୍ର ବିଶ୍ୱରେ ପରିଚିତ ହୋଇଗଲେ। ୟାଙ୍କର ପ୍ରତିଭା କିଛି କମ୍ ନୁହଁ, କିନ୍ତୁ ଏ ଆମ ଅଞ୍ଚଳରେ ଅଛନ୍ତି, ଏଇଟା ଆମର ଗର୍ବ ଓ ଗୌରବର ବିଷୟ। ଏବଂ ଏ ଆଶା କରୁଛି ତାଙ୍କର ଏ କଳା ଦୀପ୍ତିମନ୍ତ ହୋଇ ରହିବ, ଆଗକୁ ଆହୁରି ଆହୁରି ସୁନ୍ଦର ଜିନିଷ ଆମକୁ ସେ ଦେବେ ଏବଂ ସମସ୍ତଙ୍କୁ ଆପ୍ୟାୟିତ କରିବା ସଙ୍ଗେ ସଙ୍ଗେ ଉଦ୍ବୋଧିତ ମଧ୍ୟ କରିବେ, ଏ ବିଶ୍ୱାସ ଆମର ରହିଛି। ଆମେ ତାଙ୍କୁ ହୃଦୟର ସହିତ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛୁ। ତେନ୍ଦୁଳି ମୁଣ୍ଡି ମକର ମେଳା ଅବସରରେ ଏ ଜାଗାରେ ସବୁବେଳେ ଲୋକ ଭିଡ଼ ହୁଏ। ମକର ମେଳା ଏଠୁ 3 କିଲୋମିଟର ଦୂର ହେଲେ ବି ବାଲୁକା କଳା ପାଇଁ ମକର ମେଳାଟା ଭିଡ଼ ହୋଇଛି। ଆଉ ଏ ଜାଗାଟା ହେଉଛି ବାଲିର ଗୋଟେ ପର୍ଯ୍ୟାପ୍ତ ପରିମାଣରେ ସ୍ୟାଣ୍ଡାର୍ଡ଼ ଉପଯୋଗୀ ବାଲି ରହିଛି, ଯାହାଦ୍ୱାରା କି ଏଠି ମୁଁ ଇଣ୍ଟରେଷ୍ଟ ହେଲା ଯେ ବିଶ୍ୱର ସର୍ବୋଚ୍ଚ ମଡ଼େଲ କରିବା ପାଇଁ ମୁଁ ଉଦ୍ୟମ ରଖିଛି। ମୁଁ ଆର୍ଟ କଲେଜରେ ପାଠ ପଢ଼ୁଥିଲି, ବର୍ତ୍ତମାନ ସ୍ୟାଣ୍ଡାର୍ଡ଼ଟା ବହୁତ ଆଦୃତ ହୋଇଛି ପଶ୍ଚିମ ଓଡ଼ିଶାରେ ମୋର କଳାଟା, ଆଉ ଦର୍ଶକଙ୍କର ଭିଡ଼ ରହିଛି ଦର୍ଶକଙ୍କର, ଯାହାଫଳରେ ମୁଁ ଆର୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼। ଓଡ଼ିଶା ହେରିଟେଜ୍ ଆଣ୍ଡ କଲଚର୍, ଯେଉଁଟାକି ଓଡ଼ିଶାର ଆମର ଟେମ୍ପଲ୍ସ କଲଚର୍, ପ୍ରମୁଖ ଟେମ୍ପଲ୍ ସବୁ ରହିଛି ଆମର ପଶ୍ଚିମ ଓଡ଼ିଶାର, ପୂର୍ବ ଓଡ଼ିଶାର, ଆମର ପଶ୍ଚିମ ଓଡ଼ିଶାର ବିଶେଷ କରି 64 ଯୋଗିନୀ ଟେମ୍ପଲ୍, ରାଣୀପୁର ଜରିଅଲ, ହରିଶଙ୍କର ନୃସିଂହନାଥ, ଏସବୁ ପ୍ରସେସିଂ ଚାଲିଛି। ଏଇଟା ଆଜି ଇନାଗୁରେସନ୍ ଡେ, ତ 23 ତାରିଖ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ, ଆଉ ସବୁଦିନ କିଛି କିଛି ମଡ଼େଲ ତିଆରି ହେବ।